ବୟସ ସିନା ସାନ, ହେଲେ ତା ଚିନ୍ତାଧାରା ଉଚ୍ଚ କୋଟିର। ସେଥିପାଇଁ କୁହନ୍ତି ସାନ ସିନା ଦାନ ତା ମହାନ। ଏକ ସୁନ୍ଦର କାହାଣୀ ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଦିନେ ଜଣେ 10 ବର୍ଷର ବାଳକ ଗୋଟେ ଆଇସ୍କ୍ରିମ୍ ସପ୍କୁ ଗଲା। ସେଠାରେ ଥିବା ଚେୟାରରେ ସେ ବସି ପଡ଼ିଲା ଆଉ ୱେଟରକୁ କହିଲା, ଅଙ୍କଲ, ଗୋଟେ କୋନ୍ ବାଲା ଆଇସ୍କ୍ରିମ୍ର ମୂଲ୍ୟ କେତେ? ୱେଟର ଜଣକ କହିଲେ, 25 ଟଙ୍କା। ସେ ପିଲାଟି ତା ପକେଟରେ ରଖିଥିବା ସବୁ ପଇସାକୁ କାଢ଼ିକି ଗଣିବାକୁ ଲାଗିଲା। ଗଣି ସାରିବା ପରେ କେଜାଣି କାହିଁକି ସେ କିଛି ଗୋଟେ ଭାବିବାକୁ ଲାଗିଲା। ପୁଣି ୱେଟରକୁ କହିଲା, ଅଙ୍କଲ, ସେ ଡବାବାଲା ଆଇସ୍କ୍ରିମ୍ର ମୂଲ୍ୟ କେତେ? ୱେଟର ଜଣକ କହିଲେ, 20 ଟଙ୍କା। ପିଲାଟି କହିଲା, ତାହେଲେ ଠିକ୍ ଅଛି, ମୋତେ ସେ ଡବାବାଲା ଆଇସ୍କ୍ରିମ୍ ଦିଅନ୍ତୁ। ୱେଟର ଜଣକ ସେ ପିଲାଟିକୁ ଡବାବାଲା ଆଇସ୍କ୍ରିମ୍ ଦେଲେ। ପିଲାଟି ମନ ଖୁସିରେ ସେ ଆଇସ୍କ୍ରିମ୍କୁ ଖାଇଲା ଆଉ ପଇସା ଦେଇ ସେଠାରୁ ଚାଲିଗଲା। ସେ ୱେଟର ଜଣକ ଯେତେବେଳେ ସେ ପିଲାଟିର ଆଇସ୍କ୍ରିମ୍ ପ୍ଲେଟ୍କୁ ଉଠାଇବାକୁ ଗଲେ, ସେ ଦେଖିଲେ ସେଠାରେ ରଖାଯାଇଥିଲା 5 ଟଙ୍କା, ଯେଉଁଟାକି ଟିପ୍ସ ଭାବରେ ସେ ୱେଟର ପାଇଁ ହିଁ ଥିଲା। ସେ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ଆଖିରେ ଲୁହ ଆସିଗଲା। ସେ ଲୁହ ଏମିତି ସେମିତି ଲୁହ ନଥିଲା, ସେ ଲୁହ ଥିଲା ଖୁସିର। କାହିଁକି ନା ସେ ପିଲାଟି ପାଖରେ 25 ଟଙ୍କା ଥିଲା। ସେ ଚାହିଁଥିଲେ ତା ମନ ପସନ୍ଦର କୋନ୍ ଆଇସ୍କ୍ରିମ୍ ଖାଇପାରିଥାନ୍ତା, କିନ୍ତୁ ନା, ପିଲାଟି ତା ନିଜ ଖୁସି ସହିତ ସେ ୱେଟର କଥା ବି ଭାବୁଥିଲା। ଆପଣମାନେ କୁହନ୍ତୁ, କ'ଣ ସେବେଠୁ ସେ ୱେଟର ସେ ଘଟଣାକୁ କେବେ ଭୁଲି ପାରିବ? ଭାବନ୍ତୁ ସେ ପିଲାଟିର ସଂସ୍କାର ଆଉ ମହାନତା। ସେଦିନ ସେ ୱେଟରକୁ କେତେ ବଡ଼ ଶିକ୍ଷା ଦେଇଗଲା। ସେ ଜୀବନ ସାରା ସେ କଥା ମନେ ରଖିଥିବ। ସେ ଜୀବନ ସାରା ସେ ପିଲାଟିର ମଙ୍ଗଳ କାମନା କରିଥିବ। ସେ ଯେବେ ବି ସେ ପିଲାଟିକୁ ମନେ ପକାଇଥିବ, ତା ପାଟିରୁ ତା ପାଇଁ ଆଶୀର୍ବାଦ ବାହାରିଥିବ। ତାହେଲେ କୁହନ୍ତୁ, ସେ ପିଲାଟି କ'ଣ ଅର୍ଜନ କଲା? ସେ ପିଲାଟି ଏକ ମୂଲ୍ୟବାନ ରତ୍ନ ଅର୍ଜନ କଲା, ଯାହାକି ଥିଲା କାହାର ଆଶୀର୍ବାଦ, କାହା ଓଠରେ ହସ ଟିକକ। ଏ ହେଉଛି ଜୀବନର ପ୍ରକୃତ ଅର୍ଜନ, ଯାହାକି ଆମକୁ ସ୍ୱାର୍ଥପର ହେବାରେ ଆଉ କେବଳ ନିଜ କଥା ଚିନ୍ତା କରିବାରେ ମିଳିନଥାଏ। ଯଦି ଆମ ସମସ୍ତଙ୍କ ଭାବନା ସେ ପିଲାଟି ପରି ହେଇଯିବ, ତେବେ ଭାବନ୍ତୁ ଦୁନିଆ କେତେ ସୁନ୍ଦର ହେଇଯିବ। ନିଜ ଖୁସି କଥା ଭାବିବା ସହିତ ଅନ୍ୟର ଖୁସି କଥା ଭାବିବା ହିଁ ମଣିଷ ପଣିଆ। ଜୟ ସୀତାରାମ।